ଖସୁଛି ପାରଦ, ବଢୁଛି ଶୀତ। ସାରା ରାଜ୍ୟରେ ଏବେ ଶୀତର ଲହରୀ ଜାରି ରହିଥିବା ବେଳେ ବୌଦ୍ଧ ଜିଲ୍ଲା ବାଦ ପଡ଼ିନି। ତେବେ ବର୍ତ୍ତମାନ ଆମେ ଅଛୁ ବୌଦ୍ଧ ଜିଲ୍ଲାର କେଉଟ ସାହିରେ। ଏଠି କିଭଳି ଭାବରେ ଶୀତ ଅନୁଭୂତ ହେଉଛି ଏବଂ ଲୋକେ କିଭଳି ଭାବରେ ନିଆଁ ପୁଉଛନ୍ତି, ଆମେ ସିଧାସଳଖ ଭାବରେ ଆମ ସହିତ କିଛି ଲୋକ ଅଛନ୍ତି, ସିଧାସଳଖ ଭାବରେ ଆମେ କଥା ହେବା। ବର୍ତ୍ତମାନ ଆମେ ଅଛୁ କେଉଟ ସାହିରେ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଚିତ୍ର କେମିତି ନିଆଁ ଉପରେ ନିର୍ଭର କରୁଛନ୍ତି ଏବଂ ଯେହେତୁ ଶୀତ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି, ଗତ ଦୁଇ ଦିନ ହେଲା ବୌଦ୍ଧ ଜିଲ୍ଲାରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁର ଆଶ୍ରୟ ନେଉଛନ୍ତି ଏବଂ ନିଆଁ ହାତ ଆପଣ ହାତ ଦେଖିପାରୁଥିବେ କିଭଳି ଭାବରେ ହାତ ସବୁ ଜାଳି ଯାଉଛି ଏବଂ ଲଗାତାର ଭାବରେ ଦୁଇ ଦିନ ହେଲା ଶୀତ ଅନୁଭୂତ ହେଉଛି। ଆମ ସହିତ ଜଣେ ଲୋକ ଅଛନ୍ତି, ଆଜ୍ଞା କହିବେ କିଭଳି ଭାବରେ ଶୀତ ଅନୁଭୂତ ହେଉଛି ବୌଦ୍ଧ ଜିଲ୍ଲାରେ ଗତ ବର୍ଷ ଅପେକ୍ଷା? ଚାରି ଦିନ ହେଲାଣି ବହୁତ ଶୀତ ହେଉଛି। ଆଉ ଶୀତରେ ତ ନିଆଁ ଆଶ୍ରୟ ନେଲେ ଯାଇକି ନିଆଁ ଆଶ୍ରୟ ନାଇଁ ନେଲେ ରହି ନାଇଁ ହେବାକୁ। ଗତ ବର୍ଷ ଅପେକ୍ଷା ଏଇ ବର୍ଷ କେନ୍ତା ହେଉଛି? ଏ ବର୍ଷ ବେଶୀ ଶୀତ ହେଉଛି। ଚାରି ପାଞ୍ଚ ଦିନ ହେଲା ବହୁତ ଶୀତ ହେଉଛି। ସନ୍ଧ୍ୟା ହେଲେ ଦିନ ବେଳା କାଣା ରାତି କାଣା ସଦାବେଳେ ଶୀତ। ହଁ, ନିଆଁ ସାହାରା ପାଲଟିଛି ଲୋକଙ୍କର ଇଏରେ। ଦେଖନ୍ତୁ, ଆମେ ଯାହା ପଚାରୁଥିଲୁ ଯେ ନିଆଁ ହିଁ ମୁଖ୍ୟ ସାହାରା ପାଲଟିଛି, କାହିଁକିନା ଶୀତ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଚାରି ଦିନ ହେଲା ବୌଦ୍ଧ ଜିଲ୍ଲାରେ ଶୀତ ବଢ଼ିବାରେ ଲାଗିଛି ଏବଂ ଆପଣ ଜାଣିଥିବେ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। କାଣା କହିବେ ଆଜ୍ଞା, ଆପଣ କାମଧନ୍ଦା କିଭଳି ଭାବରେ କରିପାରୁଛନ୍ତି ଶୀତ ଯେହେତୁ ବଢ଼ୁଛି? ଆଜ୍ଞା, ତିନି ନମ୍ବର ୱାର୍ଡ଼ର ଘାଟ ପାଟ ପାଣି ସଲନ, ହାତ ଜାଳି ଯାଉଛେ ଆର୍ ବୁଢ଼ା ବୁଢ଼ୀ ମାନେ ଆମେ ଥରି ଯାଉଛୁ, ନିଆଁ ଗୁଡ଼ା ପାଣି ଗଲା ହାତ ଥରି ଯାଉଛେ। ଆଜ୍ଞା, ଶୀତ ଜବର ହେଉଛି। ଆଜ୍ଞା, କାମ ଧନ୍ଦା ନାହିଁ ଯିବାକୁ, ଗରିବ ଲୋକ ଆମେ କାମ ଧନ୍ଦା ନାହିଁ। ପାଣି ତ ଘାଟରେ ଦେଖିଛୁ ଶୁଖିଗଲାନ, ପାଣି ଟିକେ ପିଇବା ନେଇକି ନାଇଁ ନ, ଘାଟ ବାଟ ପୁଚୁରା ହେଇକି ରହିଲାନ। ଗରିବ ଲୋକ କେଉଁଟ ଲୋକ ରହିକି ଏତେ ଗୁଡ଼ ହାତ ଧରୁଛୁ, ତଖନ ମୁଜା ପିନ୍ଧୁ, ଆମେ କହୁଛେ ଆପତ୍ତି କରୁଛୁ, ଆମର କଥା କେନି ଚାଦର ଟିକେ ନାହିଁ, ଖାଇବା ଦାନା ନାହିଁ ମିଳିବ, ଆମକୁ ଦଉନ୍, ସାହାଯ୍ୟ ଦଉଁ। ଶୀତ ଜବର ଆଜ୍ଞା, ଥରି ଯାଉଛୁ। ଦେଖନ୍ତୁ, ଶୀତ ମାତ୍ରା ବଢ଼ିବାରେ ଲାଗିଛି ଏବଂ ଯେହେତୁ ଶୀତ ବଢ଼ୁଛି, ନିଆଁ ହିଁ ମୁଖ୍ୟ ଆଶ୍ରୟ ପାଲଟିଛି ଏବଂ ଯେଉଁ କେଉଟ ପଡ଼ାରେ ରହିଛନ୍ତି ଏମାନେ ସମସ୍ତେ ନିଆଁ ଉପରେ ନିର୍ଭର କରୁଛନ୍ତି ଏବଂ କାଠ ଜାଳିକରି କିଭଳି ଭାବରେ ଲୋକମାନେ ଦାଣ୍ଡରେ ଏକତ୍ରିତ ହୋଇଛନ୍ତି ଏବଂ କାଠ ଜାଳିକରି ନିଆଁ ପୁଉଛନ୍ତି। ଆମ ସହିତ ବୌଦ୍ଧ ବାସିନ୍ଦା ଜଣେ ଅଛନ୍ତି, ଆମେ ପଚାରିବା ଆଜ୍ଞା କ'ଣ କହିବେ ଗତ ବର୍ଷ ଅପେକ୍ଷା ଏ ବର୍ଷ କେମିତି ଶୀତ ହେଉଛି ବୌଦ୍ଧ ଜିଲ୍ଲାରେ? ଗତ ବର୍ଷ ବୌଦ୍ଧ ଜିଲ୍ଲାରେ ଶୀତ ନଥିବା ବେଳେ ଚଳିତ ବର୍ଷ ଗତ କିଛି ଦିନ ଧରି କୁହୁଡ଼ିର ପ୍ରବଳ ମାତ୍ରା ହୋଇଥିବା ବେଳେ ଗତକାଲିଠାରୁ ଶୀତ ବି ପ୍ରବଳ ହୋଇଛି ଏବଂ ସରକାରଙ୍କ ତରଫରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯେଉଁ ରାଜ୍ୟର 14 ଜିଲ୍ଲା ମଧ୍ୟରୁ ବୌଦ୍ଧ ଜିଲ୍ଲା ମଧ୍ୟ ରହିଛି, ଏହି ଯେଉଁ ଶୀତର ଲହରୀ ହେବା ଫଳରେ ଯେଉଁମାନେ ଦୈନିକ ମଜୁରୀ କରି ଚଳୁଛନ୍ତି ତାଙ୍କର ପରିବାର ଭରଣ ପୋଷଣରେ ସମସ୍ୟା ଦେଖାଦେଇଛି। ଯଦି ସରକାର ୟା ପ୍ରତି ବି ଯତ୍ନବାନ ହେବା ଦରକାର ଏବଂ ଗତ କିଛି ଦିନ ଦେଖାଯାଇଛି ଯେଉଁ ବୁଢ଼ାବୁଢ଼ୀ ମାନେ ଥିଲେ ଏଇ ଶୀତ ଲହରୀରେ କିଛି ଜଣ ମୃତ୍ୟୁବରଣ ବି କରିଛନ୍ତି, ଏଥିରୁ ମୁକ୍ତି ପାଇବା ପାଇଁ ସେମାନେ ଏଇ ଯେଉଁ ନିଆଁର ବି ଆଶା ନେଇଛନ୍ତି ଏବଂ ଯେଉଁ ଘରେ ତାଙ୍କ ବ୍ୟବସ୍ଥା ହୋଇଛି ସେଠି ବି ସେମାନେ ବିଭିନ୍ନ କଷ୍ଟରେ ଚଳୁଛନ୍ତି। ନିଶ୍ଚିତ ଭାବରେ ଯଦି କହିବା ଯେ ବିଭିନ୍ନ ସଂଗଠନ ରହିଛନ୍ତି, ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ଯେଉଁ ବୁଢ଼ାବୁଢ଼ୀ ମାନେ ରହିଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ନିହାତି ଆବଶ୍ୟକତା ପଡ଼ିଛି। ବୌଦ୍ଧ ସହରରେ ଯେଉଁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି ଦେଖାଯାଇଛି, ଡାକ୍ତରଖାନା ହେଉ ବିଭିନ୍ନ ଜାଗାରେ ହେଉ କମଳ ବଣ୍ଟନ କାର୍ଯ୍ୟକ୍ରମ ବି ରହିଛି, ତା ସହିତ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରିବା କଥା ତାହା ବି ମଧ୍ୟ ଆବଶ୍ୟକତା ଅଛି, ଯାହାଫଳରେ ଯେଉଁମାନେ ଦୈନିକ ମଜୁରୀ କରୁଛନ୍ତି ବା ବୁଢ଼ାବୁଢ଼ୀ ଅଛନ୍ତି ସେଥିପ୍ରତି ମଧ୍ୟ ସରକାରଙ୍କ ତରଫରୁ ସାହାଯ୍ୟ ଏବଂ ସହଯୋଗ କରିବାର ଆବଶ୍ୟକତା ଦେଖାଦେଇଛି। ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲାରେ ଲଗାତାର ଭାବରେ ଚାରି ଦିନ ହେଲା ଶୀତ ଲହରୀ ଜାରି ରହିଥିବା ବେଳେ ଯେଉଁମାନେ ଗରିବ ଅସହାୟ ଲୋକମାନେ ଅଛନ୍ତି ଏବଂ ତାଙ୍କୁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଯଦି କମଳ ବଣ୍ଟାଯାଏ ତାହେଲେ ସେମାନେ ହୁଏତ ନିଆଁ ଶୀତ ଦାଉରୁ ରକ୍ଷା ପାଇପାରିବେ ଏବଂ ବୌଦ୍ଧ ଜିଲ୍ଲାରେ ଯେଭଳି ଭାବରେ ଶୀତ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଅସହାୟ ଗରିବମାନଙ୍କୁ କମଳ ବାଣ୍ଟିବା ଆବଶ୍ୟକତା ପଡ଼ିଛି। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।